ଦଶମ ଶ୍ରେଣୀ ପିଲାଙ୍କର sa2 ଆରମ୍ଭ ହୋଇଯାଇଛି। ତାହେଲେ ତମର ଇଂଲିଶର ଯେସବୁ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ରହିଛି ଆଜି ଏ ଭିଡ଼ିଓରେ ସବୁ ଆଲୋଚନା କରିବା। ତାହେଲେ ଫାର୍ଷ୍ଟ ଆପ୍ଲିକେସନ୍ ଯାହାକି ପ୍ରିଭିୟସ୍ରେ ପଡ଼ିଥିଲା 2014 ମସିହାରେ ପଡ଼ିଥିଲା, ସେଇଟା ହେଉଛି ତମର ଭଲିବଲ୍ ମ୍ୟାଚ୍ ପାଇଁ। ଆଉ ଏଇଟା ତୁମେ ସ୍କ୍ରିନଶଟ୍ ମାରିକି ରଖିପାରିବ, ଯେହେତୁ ଏଇଟା ସବୁ ଇମ୍ପୋର୍ଟାଣ୍ଟ। ମୁଁ ଟୋଟାଲ୍ 14ଟା ଆପ୍ଲିକେସନ୍ ଦେଖେଇବି, ପାଞ୍ଚଟା ସ୍କ୍ରିନଶଟ୍ ମାରି ରଖିଦିଅ। ସ୍କ୍ରିନଶଟ୍ ମାରି ସାର, ତେବେ ଦେଖିପାରୁଥିବ, ଦେଖେଇ ଦେଉଛି, ତାହେଲେ ତମେ ତ ଏଗୁଡ଼ାକ ପ୍ରାକ୍ଟିସ୍ କରିଦେବ ହେଲା। ଆଉ ଏଇ ଯାହା ସବୁ ଆପ୍ଲିକେସନ୍ ରହିଛି ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ତୁମର ପରୀକ୍ଷାରେ ଆସିବାର ଚାନ୍ସ ଅଧିକ ଅଛି ହେଲା।